ଆଜ୍ଞା ମାନେ ଜୁହାର ମୁଇଁ ସରୋଜ କହୁଛେ ଆପଣମାନଙ୍କୁ ସବୁଦିନିଆ ନ୍ୟୁଜ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଚାଲୁନ୍ ଦେଖମା ସମ୍ବଲପୁର ଆଉ ବଲାଙ୍ଗୀର ଜିଲ୍ଲା ଭିତରେ ବଡ଼ ଖବର। ସମ୍ବଲପୁର ଜିଲ୍ଲାର ମହାପାଲି ଗାଁର ଲୋକମାନେ ମହୁଲ ବେଟି ଯାଇଥିଲେ ଆଉ ଛୁଆ ଗୁଟେକେ ନାକ ଫାଁପ ଚାବି ଦେଇଥିଲା। ସେ ଛୁଆକେ ଫୁକା ଝରା କରି ଘରକେ ଆନିଛନ୍। ଆଉ ଯେନ୍ ନାକ ଫାଁପ ଚାବି ଥିଲା ସେ ନାକ ଫାଁପର ଫଟୋ ଉଠେଇକରି ମହାପାଲି ଥାନାନ କେସ୍ କରବାର୍ ଲାଗି ଲୋକମାନେ ଯାଇଛନ୍। ବଲାଙ୍ଗୀର ଜିଲ୍ଲାର ସବୁ ପିଲାମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍, ଲେକିନ୍ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓମାନଙ୍କୁ ଭ୍ୟୁ ନେଇ ଯିବାର ହେତୁରୁ ସେମାନେ 5 ଟଙ୍କିଆ ମୂଷା ମରା ଖାଇଛନ୍, ଲେକିନ୍ ସେମାନେ ମରବେ କି ବଞ୍ଚବେ ଜନା ନାଇଁ ପଡ଼ବାର୍ ଖାଲି। ଇ 2-3 ହପ୍ତା ହଉଛେ ମାୟା ପେପ୍ସି କୋକା କୋଲା ପିଇଲେ ଲୋକମାନେ ମରି ଯାଉଛନ୍ ବୋଇଲେ ଯେ ଆମର୍ ଗାଁର ପିଲାମାନେ ମଦ ଭାଟିକି ଯାଇକରି ଦେଶୀ ପହଞ୍ଚ ପିଉଛନ୍। ବଲାଙ୍ଗୀର ଜିଲ୍ଲା କୁଡ୍ରାପାଲି ଗାଁରେ ଯତୁକ ଆନିଥିବା ଟିଭିକେ ବରପିଲା ଭାଙ୍ଗି ଦେଇଥିବାର ହେତୁରୁ ବାସେଣ୍ଟୁ ଗେଲ୍ ଟେନସନ୍ ନେଇକରି ଝାଡ଼ୁତି ବରପିଲାଏ ପିଟିଛନ୍। ଟିଭି ଇହାଦେ ଘିନିଦେ ନେହେତ ତୋତେ ଛାଡ଼ପତ୍ର ଦେମି ବୋଲି ଦାବି କରିଛନ୍। ଆଜିର୍ ଲାଗି ଏତ୍କି ନ୍ୟୁଜ୍ ଥିଲା। ଧନ୍ୟବାଦ, ନମସ୍କାର।